ଦୁର୍ଗମରେ ଜଳକଷ୍ଟ ବର୍ଷ ବର୍ଷ ଧରି ପାଣି ପାଇଁ ହଇରାଣ ହେଉଛନ୍ତି ବିଲାପୁଟ ପଞ୍ଚାୟତର ତିନି ଗାଁ। ଦୀର୍ଘ ଦିନ ଧରି ଭୋଗୁଛନ୍ତି ଜଳକଷ୍ଟ, ଶୋଷ ମେଣ୍ଟାଉଛି ପାତାଳୀ ନଦୀର ପାଣି। ଏହି ନଦୀରୁ ପାଣି ଆଣିବା ପାଇଁ ଚାଲିବାକୁ ପଡ଼ୁଛି ମାଇଲ ମାଇଲ ବାଟ। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ପାଣି ପାଇଁ ସଂଘର୍ଷ କରୁଛନ୍ତି ଗ୍ରାମର ଶତାଧିକ ମହିଳା। ନଦୀ ପାଖରେ ଗାତ କରି ପାଣି ସଂଗ୍ରହ କରୁଛନ୍ତି। ଏ ସମସ୍ୟା ଆଜିର ନୁହେଁ, ବର୍ଷ ବର୍ଷ ଧରି ଏଭଳି ଜଳକଷ୍ଟ ଦେଇ ଗତି କରୁଛନ୍ତି ବିଲାପୁଟ ପଞ୍ଚାୟତର ତିନି ଗ୍ରାମବାସୀ। ଆମର ଗାଁ ଏତି ପାନି ନାଇଁ, କାଇଟା ନାଇଁ, ଆମେ ଏତେ କେତେ ଅସୁବିଧା କରି ଜୋର ଦୁଗା ହେଇଗଲେ ମିଶା ଆମକେ ପାନି ନାଇଁ କି ମେଡ଼ିକାଲ ଡାକଲେ ରୋଡ ନାଇଁ ଆମକେ କିଛି ନାଇଁ କି ଆମେ ଡ୍ୟାମ୍ ବାନ୍ଧିଲା ତେନ କେତେ ଖାଇବା ଅସୁବିଧା ପିଇବା ଅସୁବିଧା ବେଶୀ ଖା କୁର୍ତ୍ତି ଜୋର ଦୁଗା ହେଲେ ପିଲାଠୁ ଖାଉଡ଼ି କରି କରି ଜୋର ଲୋକ ବହି ନେବା ରୋଡ ନାଇଁ ଆମକେ ପାନି ଖାମ ବୋଇଲେ ଗେନ୍ଦିଆ ପାନି ଖାଇଲୁନି ଆର ଅଧିକ ଖାସ କକ ଲଇଲାନି ଅଧିକ ଜୋର ଦୁଗା ହେଇଗଲାନି ଗୋଲା ପାନି ଖାଇଟା ନେଇ ଭୁଜାର ନେଇ ଦେଲେ ଖାଇଲାଇନି ଆର ମଣିଷ ମନ ଆମର ଆନ୍ଧ୍ର ବାଟି ଏମିତି ନାହିଁ ଗୋର ଗୋର ଟେଙ୍କି ବସାଇଲାଇନି ଏନେ ଆସିକରି ଏମିତି ଅବସ୍ଥା ପାନି ନେଇ ଖାଇଲୁନି ଆର ସରପଞ୍ଚ ମନ ମମେର ମନ ଆଛ ଅଛି ନା ଭୋଟ ନେବା ବେଲେ ସେ ଲଗେ କଲାଇନି ଭୋଟ ସାରିଗଲେ ଆର ନାଇବେ ଫାସିଲି ଗଲାଇନି। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ନନ୍ଦପୁର ବ୍ଲକର 15ରୁ ଉର୍ଦ୍ଧ ଗ୍ରାମବାସୀ। ସରକାରଙ୍କ ମାଳମାଳ ଯୋଜନା ଥାଇ ବି ଏମାନେ ମୌଳିକ ସୁବିଧାରୁ ବଞ୍ଚିତ। ରାଜ୍ୟ ସରକାରଙ୍କ ବସୁଧା ଯୋଜନାଠୁ ଆରମ୍ଭ କରି ସମସ୍ତ ସୁବିଧା ସମ୍ପୂର୍ଣ୍ଣ ଫେଲ୍ ମାରିଛି। ଏନେଇ ବାରମ୍ବାର ସ୍ଥାନୀୟ ପ୍ରଶାସନକୁ ଜଣାଇଲେ ମଧ୍ୟ ଫଳ ଶୂନ୍ୟ, ଫଳରେ ଉପାନ୍ତରେ ଜଳକଷ୍ଟ ଭୋଗୁଛନ୍ତି ତିନୋଟି ଗ୍ରାମବାସୀ। ପାଣି ଦିଆହେଲା ଆଉ ବାକି ଅସେ ଘର ଲୋକ ଦିଆହେଇ ନାହିଁ, ଆମେ କ'ଣ ମଣିଷ ନାହୁ କି ତାଙ୍କ ପାଖରେ? ଆମେ କ'ଣ ତାଙ୍କ ଆଖିରେ ଦେଖାଯାଉନୁ କି? ଆମେ କ'ଣ ତାଙ୍କ ଆଗରେ କୁକୁର ନା ମାଙ୍କଡ଼ ନା? ଆମେ କ'ଣ ତାଙ୍କୁ ଭୋଟ ଦିଆଯାଉନି? ଆମେ ତ ସବୁ କରୁଛୁ, ସେମାନେ ଯାହା ଭୋଟ ଦେଉଛନ୍ତି ଆମେ ବି ତ ସେମିତି ଭୋଟ ଦେଉଛୁ ନା, ଆମେ ବି ତ ସେମିତି ସରକାରର ମୁଣ୍ଡ ନା, ହେଲେ ଆମେ କାହିଁକି ପାଣି ଦିଆଯାଉନି? ନନ୍ଦପୁର ଏହି ଅପହଞ୍ଚ ଇଲାକାରେ ପାଣି ଅପହଞ୍ଚ, ଆଜି ବି ଏଠି ପହଞ୍ଚି ପାରିନି ବସୁଧା। ଚୁଆ ପାଣି ମେଣ୍ଟାଉଛି ଶୋଷ, ପ୍ରଶ୍ନ ଉଠୁଛି ଏମିତି ଆଉ କେତେ ଦିନ? ନନ୍ଦପୁରରୁ ହରେଶ ଖିଲାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।